চট্টু কার্টুন। এলা চকমণি তো জোড়া বেড়ি খাইলো দেশি কাকুড়ি যা হও ଶଳା ଏଇଥରକ ତୋର ଖଟ କେହି ନାହାନ୍ତି ବୋଲି ମୋ କାକୁଡି ସବୁ ଗଛରେ ରହିଛି। ଇଏ ତା ନହେଲେ ମୋ ଆମ୍ବ ଚୋରି କଲା ଭଳି ଇଏ କାକୁଡିକୁ ବି ଶଳା ଛାଡି ନଥାନ୍ତେ। ହଉ ମୁଁ ଗଛରେ ଟିକେ ପାଣି ଦେଇଦିଏ। ଓହୋ ଇଏ ବୁଢା ଶଳା କାକୁଡି ଚାଷ କରିଛି ନାଇଁ। ହଉ ରହ ରହ ଶଳା ବୁଢାର କାକୁଡି ସବୁ ନେଇକି ବିକିଦବା ଗୁଡାଏ ଟଙ୍କା ହବ। ଯାରେ ପାଣି ମାଡ଼ି ଯା କାକୁଡି ମୋର ବଢି ଯା ନାରେ ନା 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 ନା। ওরে বাপ চম্পলা টিকে তো বেতটা দেলু। ହଉ ତୁ ବେତଟା ନେ ମତେ ଟିକେ ଲାଟିନି ଲାଗିଲାଣି ମୁଁ ଆସେ ନିଧିଆ ସମ୍ଭାଳିକି। ଓହୋ ଯାହା ହଉ ଶଳା ସବୁ ପାଣି ଦବା ସରିଗଲା ଟିକେ ଶାନ୍ତିରେ ବସେ ମୁଁ। ଆହା କି ପବନ। ଓହୋ କିଏ ମାଇଲା ରେ। ଓହୋ ଇଲୋ ମା ମରିଗଲି ଲୋ ମା। କିଏ ବେ ସେ ମୋ ପଛରୁ ମାଇଲା ପୁଣି ମୋ ବଗିଚାରେ। ଦେଖେ କେହି ତ ନାହାନ୍ତି। ମୁଁ ଆଉ ଦିନରେ ସପନ ଦେଖୁନି ତ। ହଉ ଛାଡ ମୁଁ ଯାଏ। যারে ঢেলা বাজি যা বুড়ার লঙ্কি খসি যা। মরিগলি লো মা। কিଏ রে ଶଳା କି ମାଡ଼ ଲୋ ମା। ୟା ଶଳା ଆଉ ଏକାଠିଆ ଜମା ଆସିବିନି। ୟା ବୋଧେ ଭୂତ ହେଇଥିବ। ନାଇଁ ଲୋ ମା ମୁଁ ଏଠୁ ପଳାଏ। ଅଜା ଅଜା କୁଆଡେ ଦୌଡୁଛ ଚୋରି କରିଛ କି ଅଜା ଅଜା। ଏ ନାଇଁ ରେ ଚଗଲା ୟା କହନି ରେ ବାପା ମୋ ପଛରେ ଭୂତ ପଡି ଯାଇଛି। ୟା ଯୋଉ ବେକ ବାହାର ଯୋଉ ଢେଲା ମାଡ଼ ୟା କହନି ରେ ବାପ। ଏଇ ଦେଖ ଅଜା ତମେ ଆଉ ଡରନି ନିଧିଆ ବି ଆସିଗଲାଣି। ଆମେ ତିନି ଜଣ ହେଇ ଭୂତକୁ ଗୋଡେଇବା। আরে পিলাମାନେ ଏଇଠି କ'ଣ କରୁଛ? ତମର ପାଠ ପଢା ନାହିଁ କି? হইকে সারে বেলে গোটে কথা জানিছ না? କ'ଣ? বেলে ଆମ ଅଜାକୁ ଦିନରେ ଭୂତ ଗଡୁଛି। କ'ଣ କହୁଛୁ? ହଁ ସାରେ ସତରେ ଅଜା ଦୌଡିଥିଲେ ଆମେ ଅଟକେଇଲୁ ପରା। ପଚାରୁନ ଅଜାକୁ। ଇଲୋ ମାଲୋ। ଚୁପ୍ ବଦମାସ। ତମ ଅଜା ଦିନରେ ନିଶା ଖାଇ ଯାଇଛି। ଭୂତ ନା ଭୂତ? ଏ ହେଇରେ ପିଣ୍ଡାଲୁ ମାଷ୍ଟର କ'ଣ କହିଲୁ? ନାଇଁ ନାଇଁ କ'ଣ କହିଲୁ? ମୁଁ ନିଶା ଖାଇଛି ଚିହ୍ନିଲୁ ମତେ? ତ ମାଷ୍ଟର ପଡ଼ିଆ ଗୋଟେ ବେତ ବାହାରରେ ଛଡେଇ ଦେବି। ୟାରେ ଅଜା କାହିଁକି ଝଗଡା କରୁଛ କହିଲ? ଆଉ କେତେ ମାଡ଼ ଖାଇବ? ଶଳା ମୁଁ ମାଡ଼ ଖାଇଛି ବୋଲି ଇଏ ଚଗଲା ଜାଣିଲା କେମିତି? କ'ଣ ଭାବୁଛୁ ବୁଢା? ନିଶା ଖସିନି ଆଉ ଘରକୁ କେମିତି ଯିବୁ? ହଁ ସାରେ ହେଇଥିବ। ବେଲେ ଏମିତିରେ ବି ଆମ ଅଜା ତ ନିଶାଡି ଲୋକଟା ଆଉ। ଏ ନିଧିଆ ମୋ ମୁଣ୍ଡକୁ ଖରାପ କରନି ଏ ଡହରା ମାଷ୍ଟର କଥାରେ। ତା ନହେଲେ ମୋଠୁ ଖରାପ କେହି ହେବେ ନାହିଁ। ମୁଁ ଯାଏ। ଇଏ ମଦୁଆ ବୁଢା ସହିତ ମୋର କଥା ହବାକୁ ବିଲକୁଲ ଇଚ୍ଛା ନାହିଁ। ୟାରେ ନିଧିଆ ଚଗଲା ଏଠିକି ଆସିଲ। ମୁଁ କ'ଣ ମଦ ପିଇଛି? ମୋ ପାଟି ଶୁଙ୍ଘିଲା। ମୁଁ ମଦ ପିଇଛି। ହଉ ଛାଡ ମୋ ଅଜା ତମେ ଘରକୁ ଯାଅ ଆମେ ବି ଯାଉଛୁ। ଅଜା ଶୁଣ ଯାହା ବି ପାଟି ତମର ବାସନା ହଉଛି ହଉ ହେଠି ଏଇ ଚକୋଲେଟଟା ନିଅ। ଏଟା ସମାନ ଏକା ପାଟିରେ ପକେଇ ଦିଅ ଆଉ କିଛି ହେଲେ ବାସନା ହବନି ଏକା। ହଉ ଦେ। ଓଏ ଅଜା ତମେ ଆଜି ଆମ ଜାଲରେ ଫସିଗଲ ଅଜା ଆଜି କ'ଣ ଏତେ ଲେଟ୍ରେ ଘରକୁ ଫେରୁଛ? ଆଇ ନାହିଁ ବୋଧେ? ଏ କହନିରେ ମଣି ମୋର ଆଉ। ହ୍ୟାଲୋ ହେଲୋ ହଇରେ
ବାପ ମଣି ବେଲେ ମୁଁ ନିଧିଆ କହୁଛି ରେ। ହଁ କହ। ହଁ ତୁ କୋଉଠି ଅଛୁ ରେ? ଗୋଟେ ପର୍ସନାଲ କଥା କହିବି ଏକା। ହଁ କହ, ମୁଁ ଦୂରରେ ଅଛି। ଆରେ ମଣି ଶୁଣୁ, ଅଜା ଆମକୁ ସେଦିନ କାକୁଡି ଦେଇନଥିଲା। ଆଜି ଆମେ ଅଜାକୁ ଭଲସେ ନାମ ଦେଇଛୁ। କଣ ନାମ ଦେଇଛ କହ ଟିକେ? ବେଲେ ଆମେ ଅଜାକୁ ଗୋଟେ ଚକୋଲେଟ ଖାଇବାକୁ ଦେଇଛୁ ହେଲା କି ରେ? ସେଇଟା ମଦ ଭଳିଆ ବାସନା ହଉଛି ଏକା। ତୁ ଆଇକି ଟିକେ ଜଣେଇ ଦେ ଅଜା ମଦ ପିଇକିରି ଗୁରୁବାରଟାରେ ଘରକୁ ଆଉଛି ବୋଲି। ହଉ ହଉ, ଖୁସି ଖବରଟା ମୁଁ ଆଈକୁ ଟିକେ ଜଣେଇ ଦିଏ। ରଖୁଛି। ୟା କଣ କିରେ ମଣି, ୟା କାହା ସହ କଥା ହଉଛୁ? ମୋ ବାପାଙ୍କ ସହିତ କଥା ହଉଥିଲି ଘରକୁ ଯିବା ପାଇଁ। ଏ କଥାଟା ଆଈକୁ ଜଣେଇବେ କେମିତି? ଅଜାଟା ଅଛି, ମାରି ପକେଇବ ମତେ। ଓ ହେଇ ଏଇ କଥା। ୟା ମଣି, ତୁ ଆମ ଘର ସାମନାକୁ ଆସି ୟା ଫେରି ଯିବୁ କେମିତି? ତୁ ଟିକେ ଘରକୁ ଚାଲିଆ, ତ ଗୁଣବନ୍ତ ଆଈକୁ ଦେଖା କରିଦେଇ ଯିବୁନି। ମୁଁ ତ ଏଇ ମୌକା ଖୋଜୁଥିଲି। ଗୋବରା ବୁଢା, ଆଜି ତୁ ମଣିକୁ ଡାକିଲୁନି ଯେ କିଳାକୁ ଡାକି ଘରକୁ ନେଲୁ। ୟାରେ କଣ ଭାବୁଛୁ କି ରେ? ନା ନା ଅଜା, ଚାଲ ଯିବା। ଆଲୋ ଆଲୋ, ଆଜି କୋଉ ଦିଗରୁ ସୁରୁଜ ବାହାରି ପଡ଼ିଲା ବା? ଅଜା ନାତି ପ୍ରେମ ଭାରି ଉଛୁଳି ପଡୁଛି। ଏତେ ପ୍ରେମ ବୋପାଲୋ। ଆଇ ଆଇ, ଅଜା ନା ମଦ ପିଇ ଆସିଛନ୍ତି। ୟା ଅଜା ନାତି ଠାରୁ ଆଈ ନାତି ପ୍ରେମ ହୁତୁ ହୁତୁ ହେଇ ବଢି ଯାଉଛି ଆଉ। ଓହୋ, ଏ କି ଗନ୍ଧ ବା? ଏ ବୁଢା ଗୁରୁବାର ବି ମାନୁନି, ମଦ ପିଇକି ଘରକୁ ଚାଲି ଆସିଛି। ୟା ବୁଢୀ, ମୁହଁ ସମ୍ଭାଳି କଥା କହ। ଏ ଚୁପ୍ ଚୁପ୍। କାଳିଆ ଭୁଆଁ ବୁଢା ମଦୁଆ ମୋ ଘରୁ ବାହାରେ ଏଇନେ କହୁଛି। ୟାଲୋ ବୁଢୀ, ୟା କଣ ତା ମୁଣ୍ଡ ଖରାପ ହେଇଯାଇଛି? କଣ ସବୁ କହି ଯାଉଛୁ? ୟା ଚିହ୍ନିନୁ ମତେ? ତତେ ମୁଁ ଚିହ୍ନିବି କଣ? ନାଇଁ ତତେ କଣ ମୁଁ ଚିହ୍ନିବି? ହଇରେ କାଳିଆ ଭୁଆ ମଦୁଆ ବୁଢା, ଆଜି ଗୁରୁବାର ଦିନଟାରେ ମଦ ପିଇକି ମୋ ଘରକୁ ଆସୁଛୁ। ଲକ୍ଷ୍ମୀ ଚଢା ହେଇଯିବୁ ରେ, ଲକ୍ଷ୍ମୀ ଚଢା ହେଇଯିବୁ ମଦୁଆ ବୁଢା। ହଉ ଆଇ, ଅଜା ଆଉ ଆଜିଠୁ ମଦ ପିଇବେନି। ଆଜି ତାଙ୍କୁ ଛାଡ଼ିଦେ। ଏ ବୁଢା ମତେ କହିକି ଗଲା ମୁଁ କାକୁଡି ବାଗନାରୁ ଆସୁଛି, ଏବେ ଦେଖିଲା ବେଳକୁ ମଦ ପିଇକି ଘରକୁ ଆସୁଛି। ୟାଲୋ ବୁଢୀ, ୟା ମୁଁ ଜମାରୁ ବି ମଦ ପିଇ ନାହିଁ। ୟା ବେକାର କଥା କହୁଛୁ ତୁ। କାଳିଆ ଭୁଆଁ ବୁଢା, ପୁଣି ମିଛ କହିଲୁ। ରହ ଆଜି ତୁମ ଦୁର୍ଗା ବେଶ ଦେଖିବୁ। ରହ ଦଉଛି ତତେ। କୁଆଡେ ଗଲା ମୋ ଝାଡୁ, କୁଆଡେ ଗଲା? ୟା ମରିଗଲି ଲୋ ମାଆ। ୟା ବୁଢୀ ଛାଡେ ମତେ, ମରିଗଲି ଲୋ। ଆଇ ହଇଲୋ ଆଇ, ଛାଡଲୋ। ଓହୋ ଛାଡଲୋ ଆଇ, ଅଜାକୁ ଛାଡେ। ଆଇ ରହିଯା ମାରନି। ସତରେ ଆଇ, ତୁ ମା ଦୁର୍ଗା ଲୋ। ଆଉ ଦିନେ ପିଇବୁ ସେ ଖରାପ ଜିନିଷ। ହଇଲୋ ଆଇ, ମତେ କ୍ଷମା କରିଦେ ଗଲ। ଏ ସବୁ ଯାକ ଭୁଲ ମୋର ଏକା ଥିଲା। ତୋ ଭୁଲ ମୁଁ କିଛି ବୁଝିପାରୁନି। ହଁ ଆଇ, ନିଧିଆ ଅଜାକୁ ଗୋଟେ ଚକୋଲେଟ ଖାଇବାକୁ ଦେଇଥିଲା। ଆଉ ସେ ଚକୋଲେଟ ଅଜା ଖାଇଦେଲେ। ସେ ଚକୋଲେଟ ମଦ ଫ୍ଲେଭର ଥିଲା। ମୋ ଗୁଣବନ୍ତ ଗେରସ୍ତକୁ ମୁଁ କେତେ ମାଇଲି ଲୋ। ଆଉ ଜାଣିଛୁ ଆଇ, କଣ? ଅଜାକୁ କାକୁଡି ବାଗାନରେ ନିଧିଆ ଠେଲା ବି ମାରିଥିଲା। ଅଜା ପିଠିକୁ ଦେଖୁନୁ। ଏତେ ଫୁଲି ଯାଇଛି ମାଲୋ। ୟା ଥାଉ, ଏତେ ମାଡ଼ ମାରି ସାରିଲା ପରେ ଆଉ କୁମ୍ଭୀର କାନ୍ଦଣା କାନ୍ଦିବା ଦରକାର ନାହିଁ। କଣ ଅଜା କାକୁଡି ଦିଟା ଦବ କି? ୟା ମୋ ଘରେ ମିଛରେ ନାଟ ଲଗେଇ କାକୁଡି ମାଗୁଛୁ। ଏ ଦଉଛି ରସଳ ତମକୁ, ରୁହ। ମାନେ ମନେ ରଖ ଗୋଟେ କଥା, ନିଜର ସ୍ୱାର୍ଥ ପାଇଁ କାହାକୁ ଅସୁବିଧାରେ ପକେଇବନି। ସାମାନ୍ୟ କାକୁଡ଼ିଟେ ପାଇଁ ଏତେ ମାଡ଼। ବିଲି ଅଜା, ତୁମେ ତ ଆମ ଦର୍ଶକ ମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ। ଟିକେ କହିଦଉନ ଏକା।
ଇଏ ଦର୍ଶକ ବନ୍ଧୁମାନେ ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।